ए କାହାଣୀଟି ଆରମ୍ଭ ହୁଏ ସିପ୍ରା ଘରୁ। ସିପ୍ରାର ଘର ଦିଲ୍ଲୀର ଚାନ୍ଦିନ ଚୌକରେ। 80 ବର୍ଷ ପୁରୁଣା ଘର, ଅଗଣା, ଛାତ, ଆଉ ବାହାରକୁ ବାହାରିଲେ ଗହଳି ଚହଳି। ଏଇ ଘରେ ସିପ୍ରା ତାର 2 ପିଲାଙ୍କୁ ଜନ୍ମ ଦେଇଛନ୍ତି, ଆଉ ବଢ଼େଇ କୁଢ଼େଇ ବଡ଼ ବି କରିଛନ୍ତି। ବଡ଼ ପୁଅ ବାହାଘରକୁ 5 ବର୍ଷ ହେଇଗଲାଣି, ଆଉ ସାନ ପୁଅ ଏବେ 2 ଦିନ ହେଲା ବାହାଘର ସରିଛି। ନିଜ ନୂଆ ବୋହୂକୁ ସିପ୍ରା ଘରର ନିୟମ କାନୁନ ବିଷୟରେ ବୁଝାଉଥିଲା। ବୋହୂ, ଏ ଘରକୁ ତୁ ସବୁବେଳେ ନିଜ ଘର ଭଳିଆ ଭାବିବୁ। ତୁ ଭାବୁଥିବୁ କି ମୁଁ ତୋତେ ଉପଦେଶ ଦେବି, କେତେବେଳେ ଉଠିବୁ, କେତେବେଳେ ଶୋଇବୁ, କେତେବେଳେ ଖାଇବୁ, କେତେବେଳେ କ'ଣ କରିବୁ। ମୁଁ କିନ୍ତୁ ଏସବୁ ତୋତେ କିଛି ବି କହିବିନି। ତୋତେ ଯେମିତି ବି ଶ୍ୱଶୁର ଘର ମିଳିଛି, ତୁ ତାକୁ ତୋ ସ୍ୱପ୍ନର ଶ୍ୱଶୁର ଘର ବନେଇବୁ। ତୁ ପ୍ରଥମେ ଶ୍ୱଶୁର ଘରକୁ ବୁଝେ, ତାପରେ ବନା। ଏ ଘର ତ ତୋର। ତୁ ଏବେ ବି ବୁଝିଲା ସୁଝିଲା ପାଠ ସାଠ ପଢ଼ା ବୋହୂ ମୋର। କେମିତି କଲେ ଘର ଠିକରେ ଚାଲିବ ଆଉ ସମସ୍ତେ ଖୁସିରେ ରହିବେ, ସେସବୁ ତୋତେ ଭଲ ଭାବରେ ଜଣାଥିବ। ସେଥିପାଇଁ ମୁଁ ତୋତେ କୌଣସି ବି ଉପଦେଶ ଦଉନି। ଆପଣ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ଭାବୁଥିଲି ଆପଣ ଅଲଗା କିଛି କହିବେ, ହେଲେ ଆପଣ ତ ମମି। ମୁଁ ବହୁତ ଖୁସି ଅଛି ମମି। ନିଜ ଶାଶୁ ମୁହଁରୁ ଏମିତି କଥା ଶୁଣି ପ୍ରିୟାର ଆଖି ଛଳ ଛଳ ହେଇଯାଏ, ଆଉ ସେ ତା ଶାଶୁର ଗଳାରେ ଲାଗିଯାଏ। ମମି, ମୁଁ କୌଣସି ସାଧାରଣ ଝିଅ ନୁହେଁ। ମୁଁ ତ ଭାବୁଥିଲି ଯଦି ମୋ ଶାଶୁ ମୋତେ ଭଲ ପାଇବା ଦେବେ, ମୁଁ ତାଙ୍କୁ 100 ଗୁଣା ଭଲ ପାଇବି। ଆଉ ଯଦି ମୋ ଶାଶୁ ମୋ ସହିତ ଶାଶୁ ଭଳି ବ୍ୟବହାର କରିବେ, ମୁଁ ବି ବୋହୂ ହେବାରେ କୌଣସି ଅବହେଳା କରିବିନି। ହେଲେ ତୁମେ ତ ମୋ ପାଖକୁ ମୋ ମା ହେଇ ଆସିଲ। ଆଜି ତୁମକୁ ତୁମର ଏଇ ଝିଅ ପ୍ରମିସ୍ କରୁଛି ମମି, ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ କୌଣସି ବି ଅସୁବିଧା ଆସିବାକୁ ଦେବିନି। 4 ଦିନ ପରେ ପ୍ରିୟା ଆଜି ପ୍ରଥମ ଥର ପାଇଁ କିଚେନକୁ ସମସ୍ତଙ୍କ ପାଇଁ କିଛି ରୋଷେଇ କରିବା ପାଇଁ ଯାଇଛି। ଆରେ ବୋହୂ, ମେହେନ୍ଦୀର ରଙ୍ଗ ତ କମ୍ ସେ କମ୍ ଫିକା କରିବାକୁ ଦେ। ଆସିଗଲୁ ରୋଷେଇ କରିବା ପାଇଁ। ମୁଁ ଅଛି ନା, ତୁ ଯା ଏଠୁ, ମୁଁ ରୋଷେଇ ସମ୍ଭାଳି ଦେବି। ମମି, ମୋ ହାତର ମେହେନ୍ଦୀ ଏବେ ବି ଗାଢ଼ା ଅଛି। ଆପଣଙ୍କ ପୁଅର ବି ତ ବାହାଘର ଥିଲା ନା, ଆପଣଙ୍କ ହାତରୁ ମେହେନ୍ଦୀ ତ କେବେଠାରୁ ଛାଡ଼ିଗଲାଣି। କାହିଁକି ନା ଆପଣ ଦିନ ସାରା କିଛି ନା କିଛି କାମ କରୁଛନ୍ତି। ଏବେ ଆପଣ ରେଷ୍ଟ ନିଅନ୍ତୁ। ମୁଁ ଆସିଗଲିଣି ନା, ମୁଁ ଏବେ ରୋଷେଇ ସମ୍ଭାଳି ନେବି। ଗୋଟେ ଝିଅ ଭଳି ପ୍ରିୟା ନିଜ ଶାଶୁକୁ କିଚେନରେ ଏମିତି ପରିଶ୍ରମ କରୁଥିବାରୁ ଦେଖି ସେ ନିଜେ ରୋଷେଇ କରେ। କିଛି ସମୟ ପରେ ପ୍ରିୟା ଟେବୁଲ ଉପରେ ସମସ୍ତଙ୍କ ପାଇଁ ଜଳଖିଆ ବାଢ଼େ। ଆରେ ପ୍ରିୟା, ଇଏ ତୁମେ କ'ଣ ବନେଇଛ? ବହୁତ ଟେଷ୍ଟ ତ ଲାଗୁଛି। ଆ ନା କ'ଣ? ବଡ଼ା ପାଓ, ମୁମ୍ବାଇର ଫେମସ୍ ଡିଶ୍। ଜଣା ନାହିଁ ଏ ବିଜନେସ୍କୁ କାହାର ନଜର ଲାଗିଯାଇଛି। ଗ୍ରାହକ ତ ଆସିବା ନାଁ ହିଁ ଧରୁନାହାନ୍ତି। ସେମିତି କିଛି ନାହିଁ ବାପା, ଗ୍ରାହକ ଆସୁଛନ୍ତି। କାଲି ତ 20 ଜଣ ଗ୍ରାହକ ଆସିଥିଲେ, ହେଲେ ସମସ୍ତେ ରିଟର୍ଣ୍ଣ କରିବା ପାଇଁ। ଆଜି ସକାଳେ କଲାକାରୀ ଜିନ୍ସର କଲ୍ ଆସିଥିଲା। ଆମେ ଲାଷ୍ଟ ଟାଇମ୍ 20 ଲକ୍ଷ ଟଙ୍କାର ଯେଉଁ ଜିନ୍ସ ଆଣିଥିଲେ, ତାର ଡ୍ୟୁ ଏପର୍ଯ୍ୟନ୍ତ ବାକି ଅଛି। ସେ ଆମକୁ ଅଧା ଆମାଉଣ୍ଟ ପେ କରିବାକୁ କହିଛନ୍ତି। ସେ ପୁଣି 2 ଦିନ ଭିତରେ। ଯଦି ଆମେ ଡ୍ୟୁ ନ ଦେବା, ତାହେଲେ ନେକ୍ସଟ ଟାଇମ୍ ଆମକୁ ସେ ମାଲ ଦେବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଏତେ ପୁରୁଣା କଷ୍ଟମର ଆମେ କଲାକାରୀ ଜିନ୍ସର, ତଥାପି ବି ସେ ଆମକୁ ଏମିତି କଥା କହିଲେ। ମାର୍କେଟରେ ଯାହା ଅବସ୍ଥା, କେମିତି ତାକୁ ପେମେଣ୍ଟ କରିବା ମୁଁ ଏଇଆ ଭାବୁଛି। କାହିଁକି ପେମେଣ୍ଟ ଦେଇପାରିବନି? ବିଲକୁଲ ଦେଇପାରିବ। ଲାଷ୍ଟ ଟାଇମ୍ ତମେ ୱେଷ୍ଟର୍ଣ୍ଣ ଡ୍ରେସ୍ ସବୁ ବିକ୍ରି କରୁଥିଲ। ଆରେ ଏବେ ହେଉଛି ବାହାଘରର ସିଜିନ୍। ବାହାଘର ସିଜିନ୍ରେ ଟ୍ରାଡ଼ିସନାଲ ଡ୍ରେସ୍ ବହୁତ ଚାଲିବ। ଉଧାରରେ ହେଉନା କାହିଁକି? ଆରେ ଥରେ ଟ୍ରାଡ଼ିସନାଲ ଡ୍ରେସ୍ ଆଣି ଦେଖିବାରେ ଅସୁବିଧା କେଉଁଠି ଅଛି? ମମି, ଆପଣ ଆମକୁ ଶିଖଉଛନ୍ତି ବିଜନେସ୍ କେମିତି କରାହୁଏ ବୋଲି। 40 ବର୍ଷ ହେଲା ବିଜନେସ୍ ସମ୍ଭାଳି ଆସୁଛନ୍ତି। ମାର୍କେଟ ତ ଏମିତି ଉପର ନିଚ ହୁଏ। ହଁ ମମି, ତୁମେ ଘର ସମ୍ଭାଳ, ତୁମେ ପାଇଁ ସେଇଆ ହିଁ ଠିକ୍ ହେବ।
ମଣିଷ ଉପରେ 20 ଲକ୍ଷ ଟଙ୍କାର କରଜ ଅଛି। ତା ଉପରେ ପୁଣି ଯଦି କରଜ କରି ଟ୍ରାଡିସନାଲ ଡ୍ରେସ୍ ଆଣି ରଖିଦେବ, ଯଦି ବିକ୍ରି ନହେଲା ତ କ'ଣ କରିବ? କିନ୍ତୁ ମମି ଠିକ୍ କଥା କହୁଛନ୍ତି। ତାଙ୍କ କଥାରେ ଦମ୍ ଅଛି। ୱି କ୍ୟାନ୍ ଟ୍ରାଏ ଅମନ। ପ୍ରିୟା, ତୁମେ ଏଇ ଘରେ ନୂଆ, ତୁମକୁ କିଛି ବୁଝା ପଡ଼ିବନି, ହେଲେ ସମୟ ହିସାବରେ ନିଜ ଭୁଲ ଜାଣିପାରିବ। ପ୍ରିୟା ସାମ୍ନାରେ ସମସ୍ତେ ସିପ୍ରାର ବହୁତ ମଜାକ ବନାନ୍ତି। ପ୍ରିୟାକୁ ବୁଝା ପଡ଼ୁନଥିଲା ସମସ୍ତେ କାହିଁକି ଏମିତି କହୁଛନ୍ତି ବୋଲି। ପରଦିନ ସକାଳେ ନିକିତା ଫୋନରେ କଥା ହେଇ ନିଜ ରୁମ୍ରୁ ବାହାରେ। ହଁ ହଁ, ତମେ ନା ବସ୍ ଷ୍ଟପ୍ ପାଖରେ ମୋତେ ଅପେକ୍ଷା କରିଥାଅ, ମୁଁ ସେଇଠି ଯାଇ ପହଞ୍ଚୁଛି। କୁଆଡ଼େ ଯାଉଛୁ ବୋହୂ? ମମି ମୋତେ କିଛି ଜୁଏଲାରୀ ଆଣିବାର ଥିଲା ତ ଆଣିବା ପାଇଁ ଯାଉଛି। ବୋହୂ, ଏବେ ବାହାଘରର ସମୟ। ସୁନା ରେଟ୍ ଏବେ ମାର୍କେଟ ପ୍ରାଇସ୍ ଠାରୁ 10,000 ଅଧିକ ଥିବ। ତୁ ଏବେ ନ ଆଣି ପରେ ଆଣିଲେ ଚଳନ୍ତାନି, ପଇସା ବି ବଞ୍ଚିଯିବ। ଏତେ ଯଦି ଆପଣଙ୍କର ଦିମାଗ ଅଛି ତାହେଲେ ସୁନାରୀ କାହିଁ ବନିଗଲେନି? ଉପଦେଶ ଦେବା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ଖାସ୍ କରି ସେଇମାନେ ଯେଉଁମାନେ କିଛି କାମ ନ କରି ଘରେ ବସି ରୁହନ୍ତି। ସେଥିପାଇଁ ଆପଣ ମୋତେ ଜ୍ଞାନ ଦେବା ବନ୍ଦ କରନ୍ତୁ। ଏଇ ଛୋଟ କଥାରେ ନିକିତା ଶାଶୁଙ୍କୁ ଏମିତି କହି ସେଠାରୁ ବାହାରକୁ ଚାଲିଗଲା। ଏମିତି ସବୁ ଘଟଣା ପ୍ରିୟା ସବୁଦିନେ ଘରେ ଦେଖେ। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ପ୍ରିୟା ତା ଶାଶୁଙ୍କୁ ଏସବୁର କାରଣ ପଚାରେ। ଏମିତି କ'ଣ ପାଇଁ ମମି? ଏଠି ସମସ୍ତେ ଆପଣଙ୍କ କଥାକୁ ଏମିତି ଏଡ଼େଇ ଦେଉଛନ୍ତି। ମୁଁ ତ ନୋଟିସ୍ କରିଛି ଆପଣଙ୍କୁ ସବୁ ଜିନିଷର ନଲେଜ ଅଛି। ମାର୍କେଟରେ କେଉଁ ଜିନିଷର କେତେ ରେଟ୍, କେଉଁ ବିଜନେସ୍କୁ କେଉଁ ଟାଇମ୍ରେ କେମିତି ହ୍ୟାଣ୍ଡେଲ୍ କରିବା, ସବୁ କିଛି। କଥା କ'ଣ କି ବୋଉ, ମୋର ବହୁତ ବଡ଼ ମନ ଥିଲା କି କୌଣସି ବିଜନେସ୍ କରିବାକୁ। ମୋ ବାପାଙ୍କର କପଡ଼ା କାରଖାନା ଥିଲା। ଛୁଆବେଳୁ ମୁଁ ବିଜନେସ୍ ସମ୍ଭାଳି ଆସିଥିଲି। ସେଥିପାଇଁ ମୋ ମନଟା ସିଆଡ଼େ ଚାଲିଯାଏ। ବାହାଘର ପରେ ତ ତୁ ଜାଣିଥିବୁ, ଶାଶୁ ଶ୍ୱଶୁର ପିଲା ଛୁଆ ଘର ଜଞ୍ଜାଳ କରୁ କରୁ ସମୟ ସେଇଥିରେ ହିଁ କଟିଗଲା। ହେଲେ ଶାଶୁ ଶ୍ୱଶୁର ତ ଏବେ ନାହାନ୍ତି, ମନଟା ମୋର ସେଇଆଡ଼କୁ ଚାଲିଯାଉଛି। କିନ୍ତୁ ଘରେ ନା ସମସ୍ତେ ଭାବନ୍ତି ମୁଁ ବେକାର କଥାବାର୍ତ୍ତା କରୁଛି ବୋଲି। କ'ଣ ରିଏଲି? ଆପଣ ଜଣେ ଏଣ୍ଟରପ୍ରିନ୍ୟୁଅରର ଝିଅ? ଆପଣଙ୍କୁ ଜଣାଅଛି ନା ମମି, ମୁମ୍ବାଇରେ ଏଣ୍ଟରପ୍ରିନ୍ୟୁଅରକୁ ବହୁତ ରେସ୍ପେକ୍ଟ ଦିଅନ୍ତି, ସ୍ପେସିଆଲି ଯଦି ସିଏ ଜଣେ ଫିମେଲ୍ ହେଇଥିବ। ମମି, ଆପଣଙ୍କୁ ଯଦି ବିଜନେସ୍ କରିବାର ଅଛି ତ ବିଲକୁଲ କରନ୍ତୁ। କାଲି ଏ ବାବଦରେ ଆପଣ ସମସ୍ତଙ୍କୁ କହିବେ, ମୁଁ ସେଠାରେ ଉପସ୍ଥିତ ରହିବି। ଡୋଣ୍ଟ ୱରି। ପ୍ରଥମରୁ ତ ଆପଣଙ୍କୁ କେହି ସପୋର୍ଟ କରୁନଥିଲେ, ହେଲେ ଆପଣଙ୍କୁ ସପୋର୍ଟ କରିବାରେ ଏବେ ଆପଣଙ୍କର ଏଇ ବୋହୂ ଅଛି। ପ୍ରିୟାର କଥା ଶୁଣି ସିପ୍ରା ସେଇଦିନ ରାତିରେ ଖାଇବା ଟେବୁଲ ଉପରେ ନିଜର ମନ କଥା କହିଲା। କଥା ଶୁଣିକରି ପ୍ରଥମେ ତାର ପୁଅ ଅମନ କହିଲା, ଏମିତି ପରିସ୍ଥିତି ଆସିଯାଇନି ଯେ ମମି ତୁମେ ପାଦ କାଢ଼ି ଘରୁ କାମ କରିବାକୁ ଯିବ। କେତେ ପଇସା ତୁମକୁ ଦରକାର କହିଲ, ମୁଁ ଦେବି। କାମ କରିକି ତମେ କେତେରୁ କେତେ ଟଙ୍କା ଇନକମ୍ କରିବେ କହିଲ? ଏଇ 15-20 ହଜାର ନିଅ, ମୁଁ ତୁମକୁ ଦେଇ ଦଉଛି। ଯା ତ ଅମନ, 20 ହଜାର ଆଣିକି ତୋ ମାଆକୁ ଦେଇଦେବୁ। ଜଣା ନାହିଁ ଆ ମୁଣ୍ଡରେ ଏ ବୟସରେ ଏ ବିଜନେସ୍ର ଭୂତ କେମିତି ପଶିଲା। ହେଲେ କୌଣସି କାମ ଆରମ୍ଭ କରିବା ପାଇଁ ବୟସ ଅଧିକ କି କମ୍ କିଛି ବି ମ୍ୟାଟର ରଖେନି ପାପା। ଯଦି ମମି ଏଇ ବୟସରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତ ଏଥିରେ ଭୁଲ କ'ଣ ପାପା? ମୁଁ ଯେତେବେଳେ MBA କରୁଥିଲି, ଆମ ସହିତ 40-50 ବର୍ଷ ବୟସର ଲୋକ ବି MBA କରୁଥିଲେ। ଦେଖ ବୋଉ, ଯଦି ବିଜନେସ୍ କଥା ତୁ କହିଥାନ୍ତୁ, ହଁ ଠିକ୍ ଅଛି ମୁଁ ରାଜି ହେଇଯାଇଥାନ୍ତି। ହେଲେ ଏ ବୟସରେ ତୋ ଶାଶୁ ଏ କଥା ଯିବାକୁ ଦେ, ନହେଲେ ତା ସହିତ ତୁ ବି ଏ ବିଜନେସ୍ରେ ଫସିଯିବୁ। ଏଇ କଥାକୁ ଧ୍ୟାନରେ ରଖି ପରଦିନ ସକାଳେ ପ୍ରିୟା ଇଟିଲ୍ ସମ୍ବର ବନେଇବାରେ ଲାଗିପଡ଼େ। ଆରେ ପ୍ରିୟା, ଇଏ ତୁ କ'ଣ କରୁଛୁ? ଆରେ ମମି, ଆପଣ ଏଇଠି ଛିଡ଼ା ହେଇଛନ୍ତି? ମୁଁ ତ ଆପଣଙ୍କ ନାଁରେ ଷ୍ଟଲ୍ ଖୋଲି ସାରିଲିଣି। ଆଉ ମାଲିକ ଆଣିକି ଦେଖନ୍ତୁ କେମିତି ଝାଳ ଲାଳରେ ଏଇଠି ଛିଡ଼ା ହେଇଛନ୍ତି। ଆପଣ ଜଲ୍ଦି ଯାଆନ୍ତୁ,
रेडी होई आसी जातु। मु आम दोकानर गोटे लोकକୁ कही घर अगणारे गोटे स्टल लगेई देइची। एते बड़ घर पुणी चांदिन चौक मार्केट उपरे केतेबेले कामरे आसीबो जदि एई कामरे न आसिला तो? बास खाली कबाट खोलिबार बाकी थिला। इडली आउ सांबर देखी करी तो लोक मानकर भीड़ जमिबो। एते गरम रे भी इडली लोकंक पई हल्का रही। सिप्रार खुशीर कौनसी ठिकाना नथिला। से प्रिया मुंड उपरे हाथ रखी कहिला, मो झियो एबे जाउची रेडी होई आसीबी। किछि समय परे आसंतु आसंतु सिप्रार इडली सांबर खांतु। जिए भी अच्छा कंचा कुआरी खोजुच बर आस आस खाइब मो बोहुर हाथ रंधा सांबर। बनाइबार अछि जदि स्वामीर चटणी तो आसी खांतु मो इडली चटणी। सिप्रा आउ प्रिया एमिति आवाज देई समस्तंकु डाकुथिले। आउ आसी पहुँची गले प्रथम ग्राहक। इडली बिकुछंती आपण? अच्छा गोटे प्लेट लगेई देला। हाँ हाँ ठीक अच्छी। सिप्रा तुरंत इडली बनई करी सोनिया को देला। अच्छा केते ओदालिया लागुची ना इडली रोहन। ठीक कहल बेकार एठाकू आसिले टिके रुह बस रे कॉल आसुची। ठीक अच्छे याकू पैक करी नबा मेट्रो रे खाईदबा। अरे तमे याकू केमिति नहीं मेट्रो रे खाइबो? ये कौन ड्राई जिनस हेची ताकू नहीं जीवो? छाड़ ताकू आस जीवा आस। बिना पेमेंट करी सोनिया सेठारे डस्टबिन रे इडली को फोपाड़ी चली जाए। करदेलो बिजनेस हेई गला इनसल्ट। एबे चलाओ एमबीए बोहू आउ हाउस वाइफ सासुर बिजनेस। किंतु प्रिया हार मानिबार नथिला। परदिन सकाळे प्रिया आउ सिप्रा फ्रेश इडली बनई करी आणती। किंतु अति कष्टरे 10 जन कस्टमर आसीथिले। मम्मी मोते प्रथमे मार्केटर डिमांड को बुझीबार थिला। मु हड़बड़रे सिना इडली आउ सांबर बनई देली किंतु एठारे कहीं इडली सांबर खाइबा को पसंद ही करूनाहांती। रेस्टोरेंट एठी को कहीं भी जीवा को पसंद भी करिबेनी। गहळ चहळ मार्केट लोक आसुछंती शॉपिंग करूछंती आउ जाउछंती। समोसा कचौड़ीर दुकान तो आगरू अछि कौन करिबी। अरे तू तोर प्रथम रोषेई रे कौन बनईथिलु? बड़ा पाव। एठी तो से सबु कहीं बिक्री करूनाहांती। ये तो मुंबईर डिश ना ताहले चलेई दे तो जादू। मुंबईर डिश दिल्लीर चांदिन चौक रे। किंतु प्रिया तार भूल को दोहरेइबा को चाहू नथिला। सेथिपाई बड़ा पाव बनाई करी तार किछि सांग मानकु घर को डाकिथिला आउ टेस्ट करबा पाई देइथिला। अरे प्रिया तू ये कि अजीब जिनस बनई देइचु। सतरे बहुत टेस्ट अछि। दीटा पैक कर देना गोटे मो पुआ पाई आ गोटे मो हस्बैंड को पाई। अरे सतरे प्रिया ये ना बहुत टेस्ट अछि। माँ कसम तू जदि बड़ा पावर स्टॉल लगेई देबु ना पूरा चांदिन चौक खाइया पाई आसीबो। जदि तू बिजनेस करिबा पाई चाहूचु ताहले लगेई दे बड़ा पावर स्टॉल। ठीक अछि पुआ ताहले लगेई दबा हमर स्टॉल। एठी ना बेस्ट क्वालिटी रो बड़ा पाव मिलिबो। तू तोर सांग मानकु नेई आसीबु एमबीए वाली बड़ा पाव बहु स्टॉल को। एबे प्रिया निज बड़ा पावर पूरा टेस्टिंग कराई करी खोलीथिला एमबीए वाली बड़ा पाव बहु स्टॉल। आस आस खाओ बहुर बड़ा पाव आउ सबु दुख भूली जाओ। एबे न खाओ आउ भाओ आस सीधा खाओ बड़ा पाव। ए डिश तो मुंबई रे मिले ना? हाँ ये हेउची बड़ा पाव मुंबई रे मिले। मो बोहू मुंबई रो आउ से बड़ा पाव भी बहुत भल बनाए। तुमे खाओ आउ फीडबैक निश्चित देब। रोहन ये ड्राई अच्छी आमे आकु नहीं जिबा जदि तो लेट हुए आउ ये पड़ीबार भी चांस नहीं। सिप्रा गोटे बड़ा पाव प्लेट सोनिया को दिए। ओ माय गॉड यार टेस्ट तो केते भल अछि। अच्छा आंटी आपण से इडली रो स्टॉल बंद कर देले कि?
ମୁଁ ଏଥର ମୋର ସବୁ ସାଙ୍ଗମାନଙ୍କୁ ବଡ଼ାପା ଖାଇବା ପାଇଁ ଏଇଠିକୁ ନେଇକି ଆସିବି। ଏକଦମ ନେଇକି ଆସିବୁ ପୁଅ। ଯଦି ଆମ ଦୋକାନରେ କଷ୍ଟମର ବଢ଼ିଲେ ତ ଆମେ ବଡ଼ାପାଓର ଭେରାଇଟି ବି ରଖିବୁ। ମୋମୋ ବଡ଼ାପାଓ, ବ୍ରେଡ୍ ବଡ଼ାପାଓ, ଆହୁରି ଅନେକ ଭେରାଇଟିର ବଡ଼ାପାଓ ରଖିବୁ। ଏଥର ପ୍ରିୟାର ବିଜନେସ୍ ଏମିତି ବଢ଼ିବାରେ ଲାଗିଲା କି କଷ୍ଟମରଙ୍କର ଲାଇନ୍ ଲାଗିଗଲା। ଆଜ୍ଞା ଗୋଟେ ମିନିଟ୍, ମୁଁ ଟିକେ ବ୍ଲଗିଂ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି MBA ବାଲି ବଡ଼ାପାଓ ବୋହୁର ଷ୍ଟଲ୍। ନିଜର ଅଲିଶାନ ବିଜନେସ୍କୁ ଛାଡ଼ି ନିଜର ଶାଶୁର ସ୍ୱପ୍ନକୁ ପୂରଣ କରିବା ପାଇଁ ଏଇ ବୋହୂ ଆରମ୍ଭ କରିଛି ବଡ଼ାପାଓର ବିଜନେସ୍। ହଁ, ଯେଉଁ ବି ସ୍ତ୍ରୀ ଲୋକ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ ନିଜର ବିଜନେସ୍। ରାତି 2ଟା ପର୍ଯ୍ୟନ୍ତ ବି ଶାଶୁ ବୋହୂ 2 ଜଣ ଦୋକାନ ଖୋଲା ରଖିଥିଲେ। ମମି, ଆଜିର ମାର୍କେଟ ତ ବହୁତ ଭଲ ଥିଲା, ଚାଲନ୍ତୁ ଆମେ ମିଶିକରି ଏବେ ପଇସାକୁ ଗଣିଦେବା। ତାପରେ ଶାଶୁ ବୋହୂ ମିଶି ପଇସା ଗଣିଲେ। ଆରେ 20,000ରେ ବିଜନେସ୍ ଆରମ୍ଭ କରି 12,000 ଆମେ ଏବେ ପର୍ଯ୍ୟନ୍ତ କମେଇ ସାଇଲେଣି, ପୁଣି ଗୋଟିଏ ସପ୍ତାହ ଭିତରେ। ଏବେ ବି ଲୋକ ଆସିବାରେ ଲାଗିଛନ୍ତି। ମୋତେ ତ ଲାଗୁଛି 3-4ଟା ଷ୍ଟାଫ୍ ରଖିଦେବା ବୋଲି। ଆପଣ ଠିକ୍ କଥା କହିଛନ୍ତି ମା, କାହିଁକି ନା ଏଠି ରାତିରେ ବି ମାର୍କେଟ ଚାଲୁଛି। କେତେ କଷ୍ଟମର ମୋତେ କହିଲେଣି କି ରାତିରେ ଦୋକାନ ବନ୍ଦ ନ କରିବାକୁ। ଗୋଟେ କାମ କଲେ ହୁଅନ୍ତା ମମି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଷ୍ଟଲ୍ରେ ମୁଁ ରହିଯିବି, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ଆପଣ ରହିଯିବେ। ଆଉ ଯଦି କିଛି ଏପଟ ସେପଟ ହେଲା ତ ଷ୍ଟାଫ୍ ତ ରହିବେ ନା। ପରଦିନ ସକାଳୁ ସିପ୍ରା ଆଉ ପ୍ରିୟା ଅଧିକ ପରିଶ୍ରମ କରିବାକୁ ଲାଗିଲେ। ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଷ୍ଟଲ୍ରେ ପ୍ରିୟା ରୁହେ, ଆଉ ସନ୍ଧ୍ୟା 5ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଷ୍ଟଲ୍ରେ ସିପ୍ରା ରୁହେ। ଆଉ ଏମିତି ବଡ଼ାପାଓ ବୋହୁର ଷ୍ଟଲ୍ 24 ଆୱାର୍ସ ଓପନ୍ ରୁହେ। ଏଥିମଧ୍ୟରେ ପ୍ରିୟା ଆଉ ଗୋଟେ ଷ୍ଟଲ୍ ବି ଓପନ୍ କରିସାରିଥିଲା। ଆଉ ସିପ୍ରାର ଘର ଅଗଣା ଏବେ ଲାଗୁଥିଲା ଯେମିତି ପୁରା ଚାନ୍ଦିନ ଚୌକର ଲୋକ ଆସି ସେଠାରେ ଗଦା ହେଉଥିଲେ ବୋଲି। ଆଜିକାଲି ଏ ସିପ୍ରା କ'ଣ କରୁଛି? ରାତି ସାରା ଦୋକାନରେ ରହୁଛି। ବଡ଼ାପାଓ ବିକ୍ରି କରି କେତେ କମେଇ ଦେବ କେଜାଣି? ସେଇ କଥା ତ ବାପା, କେତେ କଚରା ଘର ବାହାରେ ଜମା ହେଉଛି। ପବନରେ ଆସି ଘର ଭିତରେ ସବୁ କଚରା ପଶୁଛି। କ'ଣ କହିବି ଭାଉଜ, ଏସବୁ ଭୁଲ ତ ପ୍ରିୟାର। ଜଣା ନାହିଁ କ'ଣ ଭାବିକି MBA କରିଥିଲା। ଆରେ ଯଦି ବଡ଼ାପାଓ ବିକ୍ରି କରିବାର ଥିଲା ତାହେଲେ MBA କ'ଣ ପାଇଁ କରୁଥିଲା? ଯଦି ବିଜନେସ୍କୁ ଆସିବାର ଥିଲା ତାହେଲେ ଆମ ବିଜନେସ୍କୁ ଆସିପାରିଥାନ୍ତା ନା। ଆରେ ଏତେ ବଡ଼ ଟେକ୍ସଟାଇଲ୍ ବିଜନେସ୍ ଆମର, ଏଥିରେ ନ କରିକି ଶାଶୁ ବୋହୂ ମିଶିକି ବଡ଼ାପାଓ ବିକ୍ରି କରୁଛନ୍ତି। ଆଜି ଆସନ୍ତୁ, ଆଜି ତାଙ୍କ ସହିତ ମୁଁ ସିଧା ସିଧା ଏ ବିଷୟରେ କଥା ହେବି। ଖାଇବା ଟେବୁଲ ଉପରେ ସମସ୍ତେ ବସି ଶାଶୁ ବୋହୂଙ୍କର ଟ୍ୟୁସନ୍ ନେବା ପାଇଁ ଭାବୁଥିଲେ। ଆରେ ଆଜି ତ ମୋ ମମି ଆସିବାର ଥିଲା, ହେଲେ ମୁଁ ତାକୁ ମନା କରିଦେଲି। ଆସିଲେ କ'ଣ ଭାବିବ କି ମୋ ଶାଶୁ ରାସ୍ତା କଡ଼ରେ ବଡ଼ାପାଓ ବିକ୍ରି କରୁଛି? ଆରେ ତୋତେ କ'ଣ ଲାଗୁଛି ସିଏ ଆମକୁ ଦେଖିନଥିବେ ବୋଲି? ଏମିତିରେ ବି 10ରୁ ଅଧିକ ଇନଫ୍ଲୁଏନ୍ସର ଆସି ମୋ ସହିତ ଭିଡ଼ିଓ ବନାଉଛନ୍ତି ଆଉ ଇନଷ୍ଟାଗ୍ରାମରେ ପକାଉଛନ୍ତି। ମୁଁ ଏମିତିରେ ବି ଫେମସ୍ ହେଇଗଲିଣି। କାଲି 2 ଜଣ ରିପୋର୍ଟର ଆସୁଛନ୍ତି ବୋହୂର ଇଣ୍ଟରଭ୍ୟୁ ନେବା ପାଇଁ। ଇଏ କ'ଣ କରୁଛ ମମି? କେତେ ଇନକମ୍ ହେଉଛି? 10,000, 20,000? ଏତିକି ପଇସା ପାଇଁ ଆମକୁ କ'ଣ ପାଇଁ ତମେ ଇନସଲ୍ଟ କରୁଛ? ଏସବୁ କଥା ଶୁଣିଲା ପରେ ସିପ୍ରା ତା ପର୍ସରୁ 50,000 ଲେଖାଏଁ 3ଟା ବିଡ଼ା କାଢ଼ି ତାର 2 ପୁଅ ଆଉ ସ୍ୱାମୀଙ୍କ ହାତରେ ଧରାଇ ଦିଏ। ଆଉ ଗୋଟିଏ 50,000 ବିଡ଼ା କାଢ଼ି ତା ବୋହୂ ନିକିତାକୁ ଦିଏ। ନେ ବୋହୂ, ଏଥିରେ ତ ତୋ କାନର ଝୁମକା ହେଇଯିବ। ହଁ, ଆଉ ଯଦି ଯାହା ବଳିବ ଲଡ଼ୁ କିଣିକି ଖାଇଦେବୁ, କାହିଁକି ନା ଲଡ଼ୁ ଖାଇଲା ପରେ ତୋ ପାଟିରୁ ମିଠା ମିଠା କଥା ବି ବାହାରିବ। ସିପ୍ରା ପାଖରେ ଏତେ ପଇସା ଦେଖିକରି ସମସ୍ତଙ୍କ ମୁହଁ ଖୋଲା ହିଁ ଖୋଲା ରହିଗଲା। ଚମକି ଯାଅନି ମମି, ଆପଣଙ୍କୁ ଯେଉଁ ପଇସା ଦେଲେ ସିଏ ତ ଗୋଟେ ଦିନ ଇନକମରୁ ବି କମ୍। ହଁ, ତୁମେ ଯେଉଁ ପାର୍ଟିଠାରୁ 20 ଲକ୍ଷ ଡ୍ୟୁ ଥିଲା, ସେଇଟା ଯଦି ଏବେ ସୁଦ୍ଧା ପେମେଣ୍ଟ କରିନ ତାହେଲେ ତୁମେ ମମିଙ୍କ ଠାରୁ
ଉଧାର ନେଇପାରିବ। ମମି ଏବେ ଚାଲନ୍ତୁ ଯିବା, କଷ୍ଟମର ଆମକୁ ବାହାରେ ଅପେକ୍ଷା କରିଛନ୍ତି। ଶିପ୍ରା ଆଉ ପ୍ରିୟାର ବିଜନେସ୍ ଏତେ ବଢ଼ିଯାଇଥିଲା ଯେ ସେ ମେନ୍ ଚାନ୍ଦିନୀ ଚୌକ ଛକ ଉପରେ ବି ଗୋଟେ ଷ୍ଟଲ୍ ଖୋଲି ଦେଇଥିଲେ। ଏମିତିକି ତାଙ୍କ ଦୋକାନକୁ ଯିଏ ଆସୁଥିଲେ ତାଙ୍କୁ ବଡ଼ାପା ଓ ବୋହୂ ନାମରେ ହିଁ ଚିହ୍ନୁଥିଲା। ଆରେ ଭାଇ, ଆପଣ ସେଇ ନା? ବଡ଼ାପା ଓ ବୋହୂ କାଉଣ୍ଟରରେ ଯେଉଁ ସ୍ତ୍ରୀ ଲୋକ ରହୁଛନ୍ତି, ଆପଣ ତାଙ୍କରି ଶ୍ୱଶୁର? ମାନିଗଲି ଅଙ୍କଲ ଆପଣଙ୍କୁ। ଆପଣଙ୍କ ଭଳିଆ ଶ୍ୱଶୁର ଆଉ ଯଦି ସ୍ୱାମୀ ଥିବେ ତାହେଲେ ଯାଇ ସେମାନଙ୍କର ଝିଅ ବୋହୂ ଉନ୍ନତି କରିପାରିବେ। ଏବେ ତ ସବୁଦିନ କେହି ନା କେହି ପ୍ରିୟା ଆଉ ଶିପ୍ରାଙ୍କ ତାରିଫ ସନ୍ତୋଷ ଆଗରେ କରୁଥିଲେ। ବାପା, ମୁଁ ଭାବୁଥିଲି ଆପଣ ଆଉ ଭାଇ ତ ଦୋକାନରେ ରହୁଛନ୍ତି, ପ୍ରିୟାର ଆଉ ଗୋଟେ ଆଉଟଲେଟ୍ ମୁଁ ଦେଖିଦିଅନ୍ତି। 7ଟା ଆଉଟଲେଟ୍ ସେ ଖୋଲିବାକୁ ଯାଉଛି NCRରେ, ସେଇଟା ମୁଁ ଦେଖିବି ବୋଲି ଭାବୁଛି। ହଁ, ମୁଁ ବି ଭାବୁଛି ଗୋଟେ ଆଉଟଲେଟ୍ ଦେଖିବି ବୋଲି। ଷ୍ଟାଫ ଉପରେ କେତେ ଭରସା କରିବେ ଯେ? ବାପା ତ ଦୋକାନରେ ରହୁଛନ୍ତି, ମୁଁ ବି ଯାଉଛି ମମି ସାଙ୍ଗରେ ଜଏନ୍ କରିଦେବି ବୋଲି। ଆଉ ଏମିତି ବଡ଼ାପା ଓ ଷ୍ଟଲରେ ଘରର ପୁରୁଷ ଲୋକମାନେ ବି ଜଡ଼ିତ ହୋଇଯାଉଥିଲେ, ଯେଉଁମାନେ ଶିପ୍ରା ଆଉ ପ୍ରିୟାକୁ ତାନେ ଦଉଥିଲେ।